ହ୍ୟାଲୋ ଫ୍ରେଣ୍ଡ, ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶୁଭଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓକୁ। ମ୍ୟାଟ୍ରିକ୍ ଫର୍ମ ପୂରଣ 2021କି ନେଇକି ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ପୁଣି ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ପୂରଣ ଅବଧି। କେତେ ତାରିଖ ପର୍ଯ୍ୟନ୍ତ ବଢ଼ିଛି, ତାହା ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ତା ଆଗରୁ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ଫର୍ମ ପୂରଣ ସମୟସୀମା 12 ପର୍ଯ୍ୟନ୍ତ ବଢ଼ିଲା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ମାଧ୍ୟମିକ ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ସମୟସୀମାକୁ ଫେବୃଆରୀ 12 ପର୍ଯ୍ୟନ୍ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ ଫେବୃଆରୀ 10 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ବହୁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନଥିଲେ ବୋଲି ଅଭିଯୋଗ ହୋଇଥିଲା। ସେଥିପାଇଁ ଫର୍ମ ପୂରଣ ସମୟସୀମା 2 ଦିନ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଶିକ୍ଷାନୁଷ୍ଠାନର ମୁଖ୍ୟମାନେ ସେମାନଙ୍କ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରି 12 ତାରିଖ ମଧ୍ୟରାତ୍ରି ଭିତରେ ଦାଖଲ କରିବେ ବୋଲି ବୋର୍ଡ଼ର ନିୟନ୍ତ୍ରକଙ୍କ ନିକଟକୁ ସୂଚନା ମିଳିଛି। ତ ଏଇ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍, ଯେଉଁଟାକି ଫେବୃଆରୀ 12 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷାର ଫର୍ମ ପୂରଣ ଯେଉଁଟାକି ଅଛି, ତାହା ଅପଡ଼େଟ୍ ହୋଇସାରିଛି, ଯେଉଁଟାକି ଫର୍ମ ପୂରଣର ଅବଧି ବଢ଼ିସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।